କବିତାର ସମାହାର କବିତାଞ୍ଜଳିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେ କବିଙ୍କ ବିଷୟରେ ଜାଣିବା, କବି ଶରତ କୁମାର ଦାସଙ୍କ ବିଷୟରେ, ଯାହାଙ୍କ ଲେଖନୀରୁ ଅନେକ ଗୀତ ଆପଣମାନେ ଶୁଣିଛନ୍ତି ଆଉ ପସନ୍ଦ ମଧ୍ୟ କରିଛନ୍ତି। ମୁଁ ଯେ ତାଙ୍କ ବିଷୟରେ କ'ଣ ଅଧିକା କହିବି, ତାଙ୍କ ଲେଖା ଗୁଡ଼ିକ ଖୁବ୍ ଜୀବନ୍ତ ଏବଂ ହୃଦୟସ୍ପର୍ଶୀ। ତେଣୁ ଏହି ଚ୍ୟାନେଲରେ ତାଙ୍କ କବିତାର ପିଢ଼ିକୁ ଖୋଲିବା। କର୍ମମୟ ଜୀବନରୁ ଟିକିଏ ନିସ୍ତାର ମିଳିଲେ ମନ କହେ ଟିକିଏ ଖୋଲାମେଲା ଜାଗାରେ ଘୂରି ଆସିବାକୁ। ଯେବେ ଅବସର ମିଳିଯାଏ ଚାକିରିରୁ, ସହରୀ ସଭ୍ୟତାରେ ପେଶି ହେଇଥିବା ଦେହ ମନ ଚାହେଁ ଅବସର ଜୀବନ ନିଜ ପ୍ରିୟଜନଙ୍କ ଗହଣରେ କାଟିଦେବା ପାଇଁ। ଜନ୍ମମାଟିର ମୋହ, ଗାଁର ପରିବେଶ ତାକୁ ହାତଠାରି ଡାକେ। ରାମବାବୁ କେମିତି ବା ତାର ବ୍ୟତିକ୍ରମ ହେଇପାରନ୍ତେ? ଅବସର ପରେ ସେ ଫେରି ଆସନ୍ତି ନିଜ ଗାଁକୁ, ସୁଖ ଶାନ୍ତିରେ ଅବଶିଷ୍ଟ ଜୀବନ କାଟିଦେବାକୁ। ହେଲେ ସେ ଗାଁରେ ଆସି ନିଜକୁ ଅଣନିଶ୍ୱାସୀ ମନେ କରନ୍ତି। ତାଙ୍କରି ଭାବନା, ପରିସ୍ଥିତିକୁ ନେଇ କବି ଶରତ କୁମାର ଦାସଙ୍କ ଲେଖନୀରୁ ଫୁଟି ଉଠେ କବିତାଟିଏ। ଆସନ୍ତୁ ପଢ଼ିବା ସେଇ କବିତାଟିକୁ। କବିତାର ଶୀର୍ଷକ ସମୟ ବେଳାଭୂମିରେ ରାମବାବୁ। ଚାକିରିରୁ ଅବସର ପରେ ଘର ତୋଳି ରାମବାବୁ ଏବେ ନିଜ ଜନ୍ମ ମାଟିରେ, ପ୍ରିୟ ମଣୁଥିବା ମଣିଷଙ୍କ ଗହଣରେ। ରାମବାବୁ ଆସିଥିଲେ ଏଇ ଗାଁର ଉଲ୍ଲାସୀ କୋଳରେ ହଜିଯିବା ପାଇଁ, ନିଜ ପୋଡ଼ା ଜଳା ଭାଗ୍ୟକୁ ଭୁଲିଯିବା ପାଇଁ, ପୁରୁଣା ସ୍ମୃତିକୁ ଉଖାରି ଚିହ୍ନା ଚିହ୍ନା ଅଗଣାରେ ଲୋଟି ପଡ଼ିବା ପାଇଁ। ପବନର ମାଡ଼ରେ ଶୁଖିଲା ପତ୍ର ଉଡ଼ିଗଲା ପରି ସ୍ୱାର୍ଥର ପଣତକାନି ଭିଡ଼ି ସମ୍ପର୍କର ଜୁଇଜାଇମାନେ ଉଡ଼ି ଯାଉଥିଲେ ବିନା ଅନୁଶୋଚନାରେ। ରାମବାବୁ ଭାବିଥିଲେ କ'ଣ, ଭୋଗିଲେ କ'ଣ? ତାଙ୍କ ବିଶ୍ୱାସ ତୁଟିଗଲା। ଏଇ ସେଇ ଘର ଅଗଣା, ପ୍ରିୟ ପରିଜନ ସ୍ନେହ ପ୍ରେମ ଆଳାପ ଆଜି ବିଷାଦିତ ଅରଣ୍ୟ ପ୍ରାନ୍ତର। ଭାଳି ବସନ୍ତି ସେ ଯନ୍ତ୍ରଣାର ଜୁଇରେ ଛଟପଟ ହେବା ଅପେକ୍ଷା ଚାଲିଯିବେ ପୁଣି କର୍ମସ୍ଥଳୀକୁ, କାଟିଦେବେ ଶେଷ ଜୀବନ। ହେଲେ ଜନ୍ମମାଟିର ମୋହ, ଘର ବାଡ଼ିର ଛନଛନ ଲାଉ କଖାରୁ ଡଙ୍କ, ନଡ଼ିଆ ବାହୁଙ୍ଗାର ମିଠା ମିଠା ଗୀତ, ବାଇଚଢ଼େଇଙ୍କ କିଚିରି ମିଚିରି ବାଉଳା କରେ। ବୁଝି ପାରନ୍ତିନି ପୁନେଇ ଜହ୍ନର ରୋଷଣୀ ଆଢ଼ୁଆଳରେ କେମିତି ପଶି ଆସିଲା ସର୍ବଗ୍ରାସୀ ଅନ୍ଧାର। ସେ ଦେଖନ୍ତି ଗାଁ ଆକାଶର ନିର୍ମଳ ଜହ୍ନକୁ, ଶାଗୁଣା ଥଣ୍ଟର ଦୀର୍ଘତାକୁ। ଅଛିଣ୍ଡା ଅଙ୍କର ଆଁ ଭିତରେ ଲହୁଲୁହାଣ ସମୟ ଚକ ବଢ଼ୁଥାଏ ମନ୍ଥର ଗତିରେ। କବି ଶରତ କୁମାର ଦାସ। ଲେଖାଟି କେମିତି ଲାଗିଲା? ଭଲ ତ ନିଶ୍ଚିତ ଲାଗିଥିବ। ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି ନା? ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ତ ବିଲକୁଲ ଭୁଲିବେ ନାହିଁ। କ'ଣ ପାଇଁ ନା ନୋଟିଫିକେସନ ନହେଲେ ପହଞ୍ଚିବ ନାହିଁ ଆଉ ଏଇ ସୁନ୍ଦର କବିତାକୁ ଆମେ ଶ୍ରୁତିମଧୁର କରିପାରିବା ନାହିଁ। ତାହେଲେ ରହୁଛି, ଯଦି ଉପସ୍ଥାପନାରେ କିଛି ଦୋଷ ତ୍ରୁଟି ରହିଗଲା କ୍ଷମା କରିବେ। ଦେଖା ହବା ଆଗାମୀ ଭିଡ଼ିଓରେ। ରହୁଛି ଆପଣଙ୍କ ଉପସ୍ଥାପିକା ଅନାମିକା। ନମସ୍କାର।